ऑपरेशन सिंदूर हो भाई जगन्नाथ मु जगन्नाथ ब्रांड पड़े ଭିଡ଼ ହେଲା ଆମେ ଗୋଟେ ପଟେ ଆଇଲୁ ସେ ଗୋଟେ ପଟେ ଆସିଲା ମେଡ଼ିକାଲ विषय वस्तु जो माड़ पिला चांगुड़ी समस्त फोटो उठी ना फेमस हो गला भाइराल लगला पेंडुका हजोला पूरी रेकॉर्डिंग पेंडुका हजोला मोबाइल फेर में खाइबा विषड़ा खाइबा ये विषड़ा जे गुटे फ्रेम रख कार्ड रख फोटो उठा
मोदी अच्छी मोदी मोदी अच्छी पाकिस्तान किए मसना गली भूया पड़ा एटा थोड़ा थोड़ा जो काम थोड़ा जो एटा ଏଠି ରାଜନାଥ ଆଣିନାହାନ୍ତି ଅମରେଶ ରାଉତ କାମାକ୍ଷାନଗର କହୁଛି ଅଛନ୍ତି ଆପଣଙ୍କ ସାଙ୍ଗ ରାହୁଲ ଆପଣଙ୍କୁ ଚାରି ମନ୍ଦିର ସାମ୍ନା ଆପଣ କେଉଁ ସାଧନା କରି ପ୍ରକାଶିତ ଆସି ତାକୁ ସାକ୍ଷାତ କରନ୍ତୁ ପୁରା ବ୍ୟକ୍ତ ମୁଖ୍ୟ ଆତ୍ମକାହାଣୀ ସୂଚନା এটা বলে যে ବ୍ୟବସ୍ଥା ହୋଇଛି মুতরে বলে যে 22 ତାରିଖରେ ଲହୁ ଲିଲାନ ହେବ ବୋଲି ଆନାଉନ୍ସମେଣ୍ଟ ସମ୍ବନ୍ଧରେ ନିଶ୍ଚୟ ଶୌଚାଳୟ ରାସ୍ତାରେ ଆପଣ ସେଥିରେ ଥାଉ ଚୋର ଏବଂ ଅସାମାଜିକ ବ୍ୟକ୍ତିଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଚୋର ଅସାମାଜିକ यहाँ पर भल ଭଲ ଲାଗିଲା ସବୁ ଗୁଡ଼ାକରେ ପାରା ରହିଥିଲା ଆପଣମାନେ ଦେଖିବେ କାହାକୁ ଛାଡ଼ି ଯାଉଛି ସହରରେ ପେଲିକିରି କରିଯାଉଛନ୍ତି ତେଣୁ ସମସ୍ତ ବ୍ୟବସ୍ଥାକୁ ଆମେ ଅନୁରୋଧ କରିବୁ ନିଜର ସୁରକ୍ଷା ନିଜେ କରନ୍ତୁ ଏବଂ ଆମର ସୌଦୁରଙ୍କର ପାଖରେ ଘଟିଥିବା ଲୋକ ଏବଂ ତାଙ୍କୁ ଖୋଜୁଥିବା ଲୋକ ଦୁଇ ଜଣଙ୍କୁ ଆମେ ଅନୁରୋଧ କରିବୁ ସେମାନେ କାଳିୀ ମନ୍ଦିର ସ୍ଥିତ କଣ୍ଟ୍ରୋଲ Gracias.